नमस्कार, आज आम सहित एमती जन अतिथि अच्छा जी कि जन एकाधार राइटर एडिटर पब्लिशर आउ ट्रस्टी दीक्षा फाउंडेशन नामक एक ट्रस्ट रही से साहित्य गल्प उपन्यास कविता सबुति से लेखनी चालना कर डॉक्टर सुनीति मुंड मैडम को आम स्टूडियो को स्वागत करवा। मैडम आपण को आम स्टूडियो को स्वागत। थैंक यू। आपणक साहित्यिक जीवन केमिति रही केबे ठु आपण कलम धरिबा आरंभ करिले केबे ठु आपणकर साहित्यिक प्रति दुर्बलता रही आपणकर प्रथम कविता गल्प उपन्यास कौन रही? साहित्य तो मो पिला दिनरु ही जेबे ठु मु जानी पारे जे साहित्य को साहित्य मूल रु पिला दिनरु ही रही मो सहित बोली मु अनुभव करिछि। विशेष कर मो हाई स्कूल जीवन रे जेते बेले पढ़ला बेले छोटो छोटो जणाण कविता आउ नाटक सब लेखुथिली आले सेटा लेखु लेखु किंतु ताको कबे प्रकाश करबा मु चिंता करनथिली। सेतबेले जेतबेले मु प्री डिग्री रे थिली प्रथम कविता मोर सब बेले सब काले प्रजातंत्र साप्ताहिक रे बाहरी थिला। से कविताटी बाहरला परे सेतबेले आम पाखु सब पोस्ट कार्ड आउ इंग्लैंड लेटर रे चिट्ठी आउसथिला। तो से चिट्ठी गुडाक पाठक मानकर चिट्ठी पढ़ला परे मो भितरे आहुरी आग्रह आसिला जे गोटे छोट कविता कौन मु लेखिदेली ताहा ओडिशा सारा एत लोक पढ़ुचंती कहिबे पाठक माने ही मते प्रेरणा देले मते आहुरी प्रकाशित करेबा पाई मो कविता गुडीको। तापर परे मु जहा जहा कविता लेखिली सबु पत्र पत्रिका को देबा आरंभ कली संवाद पत्र मानकर देली आउ प्राय सबु संवाद पत्र पत्र पत्रिका संपादक माने मो कविता को छापिछंती सेमानको पाखरे मु निश्चित भाबरे ऋणी। आपणकर साहित्य रे सब विभाग रे अभिज्ञता रहिची उपन्यास हो गल्प हो पोएट्री हो तो आपणकर पर्सनली माने माने कोथरे साहित्यर अधिक सृजनशीलता को परिपक्वता करिसंती? देखंतु साहित्यटा गोटे एमिति जिनस जोटा आसे से जेतेबेले गोटे थीम आसे लेखक भितर को से थीमटा केउं भळी पाख भाबरे प्रकाशित हबो ताहा से ही निर्देश दिए। से कविता रूप नब गल्प रूप नब कि उपन्यास रूप नब ताहा से ही एनकरेज करिथाय। तेबे प्रथमरे जेतेबेले जणे लेखक कलम धरिथाय साधारणतः अधिकांश लेखकंक सहित एहा ही घटुथिबो निश्चित भाबरे जे सेमाने कविता ही लेखिथांती। कविता लेखु लेखु धीरे धीरे सेमाने किछि दिन सेई साधनारे रहिला परे तांक लेखनी गोटिए दिगकु अतिक्रम करे से केउठिरे भल भाबरे निजर सर्जन क्रियाटिकु परिप्रकाश करिपारुछंती ताहा से निजे गोटे समयरे जानिपारंती। जेमिति मु प्रथमरु कविता लेखिली कविता लेखिला परे मु गप लेखिली गप परे मु उपन्यास लेखिली दुईटी बही मध्ये मु ताकु गोटे कैटेगोरी करदेसी गोटे हूँ जो अनुष्टुप सेठी नारी भित्तिक गल्प गुड़ाक रही जोटा छाई अन्यान्य गल्प सेठी पुरुष केंद्रिक गल्प गुड़ाक रही बस दुईटी गप बही बाकी उपन्यास कविता आउ प्रबंध सर्जनार परिभाषा गोटे प्रबंध बही मध्ये मु लेखिछि जहाँ इटसेल्फ गोटे कोर्स ऑफ स्टडी। सेटा आपण कहले जे अनुष्टुप आपणकर गोटे गल्प बही अछि तो आमे जानि छी जे दीपक मिश्रंकर अनुष्टुप नामक गोटे कविता बही टी अछि तो दीपक मिश्रंकर अनुष्टुप कविता आ आपणकर अनुष्टुप गल्प मध्ये कोन तफात रहि छै कोन सामंजस्य रहि छै आम दर्शक मानक कहबे? तफात रे तो आपण ही कहि देले जे सेटा कविता पुस्तक एटा गल्प पुस्तक जेमति कि हमर अनुष्टुप चिन्हटी मु से अनुष्टुप शब्द टी को एथि पनेली गोटे गप मध्ये ता भितर अनुष्टुप रहि छै आ ଅ ଅକ୍ଷରଟା ମୋତେ ସୁଟ୍ କରେ ମୋର କେତୋଟି ଅକ୍ଷର ସୁଟ୍ କରେ ମୋତେ ବୋଲି କି ଯାହା ଜ୍ୟୋତିଷୀ ଟିକେ ଟିକେ ମୁଁ ସେଥିରେ ମଧ୍ୟ ବିଶ୍ୱାସ ରଖେ ତେଣୁ ସେମିତି ହିଁ ଅକ୍ଷର ଗୁଡ଼ାକୁ ମୁଁ ସନ୍ନିହିତ କରିଥାଏ ମୋର ଟାଇଟେଲ୍ର ଆରମ୍ଭରେ। ଅନୁଷ୍ଟୁପର ଯେଉଁ ମିନିଂ ହିସାବରେ ମଧ୍ୟ ମୋର ପ୍ରତିଟି ଗପ ଅନୁଷ୍ଟୁପରେ ଯେଉଁ ଯେଉଁ ଗପମାନଙ୍କୁ ମୁଁ ଦେଇଛି ତା'ର ଗୋଟେ ଟ୍ୟାଗ୍ଲାଇନ୍ ଅଛି ଅନୁଷ୍ଟୁପ ଗପ ପୁସ୍ତକର ନାରୀ ମନର କଥା ଏବଂ ବ୍ୟଥା। 3 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଏଜ୍ ଗ୍ରୁପ୍ର ନାରୀମାନଙ୍କର ଗୋଟେ ଗୋଟେ ଇମୋସନ୍କୁ ନେଇ ମୁଁ ତା ଭିତରେ ଗପଗୁଡ଼ିକ ସନ୍ନିହିତ କରିଛି। ତେବେ ଦୀପକ ମିଶ୍ର କାହିଁକି ଅନୁଷ୍ଟୁପ ତାଙ୍କ କବିତା ବହିର ନାଁ ଦେଲେ ତ ମୁଁ ଜାଣିନି କିନ୍ତୁ ମୁଁ କାହିଁକି ଅନୁଷ୍ଟୁପ ନାଁଟି ଦେଲି ତାହା ମୁଁ ଆପଣଙ୍କୁ କହିଦେଲି। ଆଉ ଫରକ ଏଇଆ ଯେ ତାଙ୍କର କବିତା ବହି ମୋର ଗଳ୍ପ ବହି। ମ୍ୟାମ୍ ନାରୀବାଦକୁ ଆଳ କରି ବହୁତ ସାରା ଲେଖନୀ ଚାଲିଛି ସାହିତ୍ୟ କବିତା ଗଳ୍ପ ଉପନ୍ୟାସ ତ ଆପଣ ନାରୀବାଦକୁ ପ୍ରୋତ୍ସାହିତ କରୁଛନ୍ତି କି ଆପଣ ଆପଣଙ୍କ ଲେଖନୀରେ କବିତା ହେଉ କି ଗଳ୍ପ ହେଉ କି ଉପନ୍ୟାସରେ ନାରୀବାଦକୁ ସ୍ଥାନ ଦେଇଛନ୍ତି କି? ନାରୀ ଏବଂ ପୁରୁଷ ମୁଁ ଏମିତି ଗୋଟେ ଅଲଗା ଦେଖେନି କେବେ ବି। ମୋ ପାଇଁ ବ୍ୟକ୍ତି ବ୍ୟକ୍ତିକୁ ମୁଁ ଗୁରୁତ୍ୱ ଦିଏ ତେଣୁ ବ୍ୟକ୍ତିକୁ ଯେତେବେଳେ ମୁଁ ଗୁରୁତ୍ୱ ଦିଏ
ମୁଁ ଏ ଯେଉଁ ଫେମିନିଜମ୍ର ସ୍ୱର ଆଉ ଏସବୁ ଉପରକୁ ମୁଁ ଯାଏନି। ହଁ, ଆପଣ ଯେଉଁ ପ୍ରଶ୍ନଟି କଲେ ଯେ କିଛିଟା ଆନ୍ସର୍ରେ ମୋର ଅଛି, ମୋର ଅନୁଷ୍ଠୁପ ଗପ ବହି ସେଠି ତ ସବୁଯାକ ନାରୀ ସ୍ୱାଧୀନତାର ସ୍ୱର ରହିଛି, ନାରୀର ଯେଉଁ ଇମୋସନ୍ ଗୁଡ଼ାକ ରହିଛି, ନାରୀର କେମିତି ସେ ଫ୍ରିଡମ୍ ପାଇପାରିବ ଆଉ ତାକୁ କେମିତି କୌଣସି ସୋସିଆଲ ଟାବୁ ଭିତରେ ତାକୁ ଆବଦ୍ଧ କରା ନଯାଉ, ସବୁ ସାମାଜିକ ବ୍ୟବସ୍ଥା ଭିତରେ ଆମେ ରହିବା ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ ଟାବୁ ଭିତରେ ଆମେ ନିଜକୁ ସଙ୍କୁଚିତ କରିଦେବା ଏବଂ କଷ୍ଟ ପାଇବା ମୁଁ ତା ଫରରେ କେବେ ବି ନୁହେଁ। ମୁଁ ସବୁବେଳେ ଚାହେଁ ଯେ ସମାଜ ପରିବର୍ତ୍ତନଶୀଳ, ବ୍ୟକ୍ତିର ମାନସିକତା ପରିବର୍ତ୍ତନଶୀଳ, ବ୍ୟକ୍ତିର ଲାଇଫଷ୍ଟାଇଲ୍ ପରିବର୍ତ୍ତନଶୀଳ ଏବଂ ସିଷ୍ଟମ୍ ଗୁଡ଼ିକ ମଧ୍ୟ ପରିବର୍ତ୍ତନଶୀଳ। ଏଇ ପରିବର୍ତ୍ତନଶୀଳ ସମାଜ ବ୍ୟବସ୍ଥା ଭିତରେ ଗୋଟେ ଫ୍ଲେକ୍ସିବିଲିଟି ରହିବା ଦରକାର, ଯେଉଁଟାକୁ ମୋର ଲେଖାରେ ମଧ୍ୟ ଗୁରୁତ୍ୱ ଦିଏ। ଫେମିନିଷ୍ଟର ଆପଣ ଯଦି କହିବେ, ମୋର ଜିଗୋଲକୁ କିଛି ଜଣ କୁହନ୍ତି ଯେ ଜିଗୋଲୋ ଉପନ୍ୟାସଟି ମୋର ଫେମିନିଜମ୍ର ସ୍ୱର। ହଁ, ସେଥିରେ ମୁଁ ନାରୀର ଇଚ୍ଛା, ଯେଉଁ ଶାରୀରିକ ଭୋକ, ଯେଉଁ ଇଚ୍ଛା, ତାକୁ ମୁଁ ତା ଭିତରେ ଗୋଟେ କାହାଣୀ ମାଧ୍ୟମରେ ସନ୍ନିହିତ କରିଛି। ଆପଣ ଏବେ ଜିଗୋଲୋ କଥା କହିଲେ, ତ ଜିଗୋଲୋ ଭଳି ଗୋଟେ କନସେପ୍ଟଟା ଆପଣ ଜଣେ ମହିଳା ହୋଇକି କେମିତି ଆକ୍ସେପ୍ଟ କଲେ, ତାକୁ ମୁକ୍ତ ଭାବରେ ସୁନ୍ଦର ଭାବରେ କେମିତି ବର୍ଣ୍ଣନା କରିପାରିଲେ, କେମିତି ଲେଖିପାରିଲେ, ଆମ ଦର୍ଶକମାନଙ୍କୁ କହିବେ। ଦେଖନ୍ତୁ, ମୂଳରୁ ହିଁ ମୁଁ ଯେତେବେଳେ ଲେଖି ଆସିଛି ମୋର ଉପନ୍ୟାସ ଟାଇଟେଲ ଗୁଡ଼ିକ ପ୍ରାୟ ମୁଁ ଇଂଲିଶ ୱାର୍ଡ଼ ନେଇଥାଏ, କାରଣ ଏଗୁଡ଼ାକ ମାର୍କେଟିଂ କରିବାକୁ ଇଜି ହୁଏ ଏବଂ ଲୋକ ମୁହଁରେ ସହଜରେ ଏଗୁଡ଼ାକ ବ୍ୟବହାର ହୋଇଥାଏ। ମୋତେ ଏସବୁ ଜିନିଷ ମୁଁ ବହୁତ ରିସର୍ଚ୍ଚ କରେ, ଗୋଟେ ଉପନ୍ୟାସ ଲେଖିବା ପୂର୍ବରୁ ମୁଁ ବହୁତ ରିସର୍ଚ୍ଚ କରେ, ତାପରେ ହିଁ ଲେଖିଥାଏ। ତାପରେ ଆପଣ ମୋତେ ପଚାରିଲେ ଜିଗୋଲୋ କଥା। ହଁ, ବହୁତ ଜଣଙ୍କର ଏଇ ପ୍ରଶ୍ନ ଆସିଛି ଯେ ମୁଁ ଜଣେ ମହିଳା ହୋଇକି ଜିଗୋଲୋ କେମିତି ଲେଖିଲି। ମୁଁ ମହିଳା ସତ, କିନ୍ତୁ ମୁଁ ଗୋଟେ ଲେଖକ ଭାବରେ ମୁଁ ମହିଳା ବୋଲିକି ଆଉ କେନ୍ଦ୍ରୀଭୂତ ହୋଇନି ଏହି ଜାଗାରେ। ତ ଜିଗୋଲୋ ଲେଖିଲି ଯେତେବେଳେ, ତା'ର 3 ବର୍ଷ ପୂର୍ବରୁ ଏ କନସେପ୍ଟଟି ମୋ ମାଇଣ୍ଡକୁ ଆସିଥିଲା। ଆଉ ଏମିତି ସେହି ସମୟରେ ଯେତେବେଳେ ଆମର ମାଳିସାହି ଉଚ୍ଛେଦ ହେଉଥିଲା, ସେହି ମାଳିସାହି ଉଚ୍ଛେଦର କଥା ବହୁତ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା, ଯେ ମାଳିସାହି ଉଚ୍ଛେଦ କଥା ବିଭିନ୍ନ ଚ୍ୟାନେଲରେ ମଧ୍ୟ ମୁଁ ଯେତେବେଳେ ଏକ୍ସପର୍ଟ ଭାବରେ ଯାଏ, ସେଠି ଏଇ ଯେଉଁ ସାମାଜିକ ଇସ୍ୟୁମାନଙ୍କ ଉପରେ ଆମେ ଆଲୋଚନା କରୁ, ସେତେବେଳେ ମାଳିସାହି ଉଚ୍ଛେଦର କଥା ଯେତେବେଳେ ଆସିଛି ସାମ୍ନାକୁ, ମୋ ମନରେ ସେଇ ଜିନିଷଟି ହିଁ ବାରମ୍ବାର କ୍ୱେଶ୍ଚିନ୍ ଆସିଲା ଯେ ମାଳିସାହି ଉଚ୍ଛେଦ, ମହିଳା ବେଶ୍ୟା, ମହିଳା ଦେହଜୀବୀ ଯେଉଁମାନେ ସେମାନଙ୍କର ହିଁ କେବଳ ଅଛନ୍ତି, କ'ଣ ପୁରୁଷ ଦେହଜୀବୀ ନାହାନ୍ତି? ହେଲେ ପୁରୁଷ ବେଶ୍ୟା, ପୁରୁଷ ଦେହଜୀବୀ ଏମାନଙ୍କୁ କ'ଣ କୁହାଯାଏ? ଶବ୍ଦଟି ମୁଁ ପାଇପାରୁନଥିଲି। ଆପଣ ଦେଖନ୍ତୁ, ଆମ ସାମାଜିକ ବ୍ୟବସ୍ଥା ଭିତରେ ବହୁତ ଏମିତି ଶବ୍ଦ ଅଛି, କୁହାଯିବ ଧର୍ମପତ୍ନୀ, ଧର୍ମପତି କେଉଁଠି ନାହିଁ, ଧର୍ମପିତା, ଧର୍ମ ଭାଇ, ଧର୍ମ ଭଉଣୀ, ଧର୍ମ ସବୁ ଜିନିଷ ଅଛି, ଧର୍ମପତି କାହିଁକି ନାହିଁ? ତ ଏଇସବୁ ଜିନିଷ ଗୁଡ଼ାକ ମୋ ମାଇଣ୍ଡରେ ବହୁତ ସମୟରେ ଆନ୍ଦୋଳିତ କରେ ମୋତେ ନିଜକୁ। ତ ଯେତେବେଳେ ଏଇ ମାଳିସାହି ଉଚ୍ଛେଦର କଥା ବେଳକୁ ମଧ୍ୟ ମୁଁ ପୁରୁଷ ବେଶିଆ, ପୁରୁଷ ଦେହଜୀବୀ ଏମାନଙ୍କୁ କ'ଣ କୁହାଯାଏ, ଶବ୍ଦଟି ମୁଁ ବହୁତ ଖୋଜିଛି ସେତେବେଳେ, ବହୁତ ଜଣଙ୍କୁ ପଚାରିଛି। କିଛି ଜଣ ପଚାରିଲା ବେଳେ ସେମାନେ ହସି ଦିଅନ୍ତି ଯେ ନା ଏମିତି କ'ଣ ହୁଏ, ଏମିତି ନାହିଁ। ତାପରେ ମୁଁ ଆଉ ଭିତରେ ବହୁତ ରିସର୍ଚ୍ଚ କଲି, ରିସର୍ଚ୍ଚ କରି ମୁଁ ଓଡ଼ିଶା ବାହାରେ ବି ବହୁତ ଜାଗାରେ ଯିବା ଆସିବା ରହିଛି, ବହୁତ ସେମିନାରମାନଙ୍କରେ ମୁଁ ଯାଏ, ବହୁତ ସେଠିର ମଧ୍ୟ ରାଇଟର୍ସମାନଙ୍କ ସହିତ ମୋର ଆଲୋଚନା ହୁଏ ବହୁତ ସମୟରେ। ତ ଏମିତି ଗୋଟେ ସମୟରେ ମୁଁ ଜାଣିଲି ଯେ ଏଇଟାକୁ ଯେଉଁ ପୁରୁଷ ବେଶ୍ୟା, ପୁରୁଷ ଦେହଜୀବୀ କୁହାଯିବ, ମେଲ୍ ପ୍ରଷ୍ଟିଚ୍ୟୁସନ୍, ଏଇଟାକୁ ଜିଗୋଲୋ କୁହାଯାଏ। ଜିଗୋଲୋ ଶବ୍ଦଟି ଯେମିତି ପାଇଗଲି, ତାପରେ ମୁଁ ସେ ଉପନ୍ୟାସଟିକୁ ଲେଖିଥିଲି। ମ୍ୟାମ୍, ଆପଣ ବହୁତ ସାରା ଉପନ୍ୟାସ ଲେଖିଛନ୍ତି, ଭାଲେଣ୍ଟାଇନ୍ସ, ଜିଗୋଲୋ, ମ୍ୟାଟ୍ରିମନି, ତ ଓଡ଼ିଶାରେ ସାହିତ୍ୟରେ ଏତେ ଦବଦବା ନାହିଁ, ତ ଏତେ ସାରା ସାହିତ୍ୟ କେମିତି ଲେଖିଗଲେ, ଇନଷ୍ଟିଚ୍ୟୁଟ୍ ଅଫ୍ ଲିଟରେଚର୍ ବି ବନେଇଛନ୍ତି, ଏତେ ସବୁ ଚିନ୍ତାଧାରା ଆପଣଙ୍କ ମନକୁ କେମିତି ଆସିଲା, କେମିତି ଏସବୁ ହ୍ୟାଣ୍ଡେଲ୍ କଲେ? ପ୍ରଥମତଃ ତୁମେ ପ୍ରଶ୍ନରେ ଗୋଟେ ଭୁଲ ଶବ୍ଦ ବ୍ୟବହାର କଲ, ଦବଦପା ନାହିଁ, ଓଡ଼ିଶାରେ ଦପ୍ତପା ନାହିଁ କାହିଁକି, ଓଡ଼ିଶାରେ ସାହିତ୍ୟର ବହୁତ ଦପ୍ତପା ଅଛି। କିନ୍ତୁ ଆମେ ଗୋଟେ ଜିନିଷକୁ ଆମେ ଦେଖୁଛୁ କେମିତି, ଆମେ ତାକୁ ଗ୍ରହଣ କରୁଛୁ କେମିତି, ସେଇଟା ବ୍ୟକ୍ତି ଉପରେ ନିର୍ଭର କରେ। ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ ଯେତେ ଉପନ୍ୟାସ ରହିଛି, ସେ ଉପନ୍ୟାସମାନଙ୍କୁ ଥରେ ଦେଖି ଆସିଲେ କେତେ ସୁନ୍ଦର ସୁନ୍ଦର ଫିଲ୍ମ ବନିପାରିବ। ଆମର ଯଦି ସେଇ ଉପନ୍ୟାସଗୁଡ଼ିକ ଚଳଚ୍ଚିତ୍ର ରୂପ ନେଇଯାଆନ୍ତା, ଦେଖନ୍ତୁ ଆମ ଲିଟରେଚର୍ ଆହୁରି ଜନମାନସରେ ଆଦୃତ ହୋଇପାରନ୍ତା, ଲୋକ ଆହୁରି ତାକୁ ଆକ୍ସେପ୍ଟ କରିପାରନ୍ତେ, ଆମ ଲିଟରେଚର୍ ଭିତରକୁ ସାଧାରଣ ଲୋକ ପଶିପାରୁନାହାନ୍ତି। ତେଣୁ ଦପ୍ଦପା ନାହିଁ ନାହିଁ, ଓଡ଼ିଶାରେ ମଧ୍ୟ ଦପ୍ଦପା ଅଛି, ମାନେ ଓଡ଼ିଆ ଲିଟରେଚର୍ର ଯେଉଁ ଗାମ୍ଭୀର୍ଯ୍ୟତା, ଯେଉଁ ସଂସ୍କାର ଭିତରେ ଓଡ଼ିଆ ସାହିତ୍ୟ ରହିଛି, ସେ କବିତା ହେଉ, ଗପ ହେଉ, ଉପନ୍ୟାସ ହେଉ,
ପ୍ରବନ୍ଧ ହେଉ ନାଟକ ହେଉ ସବୁରେ ଓଡ଼ିଶାର ଲିଟରେଚର୍ରେ ଭରପୁର ସଂସ୍କାର ରହିଛେ। ଆମେ ତାକୁ ଅନୁଭବ କରିପାରୁନାହୁଁ, ଆମେ ତାକୁ କମ୍ୟୁନିକେଟ୍ କରିପାରୁନାହୁଁ, ଆମର କମ୍ୟୁନିକେସନ୍ର ଅଭାବ ରହୁଛି। ଆମେ ଜାଣିନାହୁଁ ନାହୁଁ, ଆମେ ଜାଣିଛୁ, ସବୁକିଛି ଜାଣିଛୁ, କିନ୍ତୁ ତାକୁ କେଉଁ ଜାଗାରେ ନେଇ ଆଣି ଥୋଇବା ସେଇଟାର ଅଭାବ ରହୁଛି। ତ ମ୍ୟାମ୍, ଆପଣ ଏବେ କହିଲେ ଯେ ନେଇ ଆଣି ଥୋଇବା ସେଇଟା ଆମ ଓଡ଼ିଆମାନଙ୍କୁ ଠିକ୍ସେ ଜଣାନାହିଁ। ତ ଏବେ ଗୋଟେ ପୁରସ୍କାର ଗୋଟେ ଆଳ ପାଲଟିଛି ସାହିତ୍ୟରେ, ତ ସାହିତ୍ୟିକମାନେ ପୁରସ୍କାର ପଛରେ ଧାଉଁଛନ୍ତି କି ନା ସାହିତ୍ୟକୁ ବଞ୍ଚାଇବା ପାଇଁ ପୁରସ୍କାର ଗୋଟେ ଆଳ ପାଲଟିଛି ଏବେ? କିଛି କିଛିଟା ଆପଣଙ୍କର ଦୁଇଟା ଏକ କଥା ମୁଁ ସତ ବୋଲି କହିବି। ଆଉ ଗୋଟେ ଏମିତି ସମୟରେ ଆଜି ଆମେ ପହଞ୍ଚି ସାରିଛୁ, ବେଳେବେଳେ ଭାରି କଷ୍ଟ ବି ଲାଗେ ଗୋଟେ ଲେଖକ ଭାବରେ, ଯେ ଗୋଟେ ବ୍ୟକ୍ତି ଭାବରେ, ଯେ ପୁରସ୍କାରଟିଏ ହିଁ ଗୋଟେ ଲେଖକକୁ ରେକଗ୍ନାଇଜେସନ୍ ଦେଉଛି। ପୁରସ୍କାରଟି ପାଇଲା ପରେ ତାର ସେହି ବହିଟିକୁ ବହୁତ ପାଠକ ଖୋଜି ଖୋଜିକି ପଢ଼ିଥାନ୍ତି, ତା ପୂର୍ବରୁ ସେ ପୁସ୍ତକଟିକୁ କେହି ଜାଣି ବି ପାରିନଥାନ୍ତି। ତେଣୁ କିଛି କ୍ଷେତ୍ରରେ ପୁରସ୍କାରଟା ଗୋଟେ ଲେଖକକୁ ଏଷ୍ଟାବ୍ଲିଶମେଣ୍ଟ ବି ଦେଇଥାଏ, ଗୋଟେ ରେକଗ୍ନାଇଜେସନ୍ ବି ଦେଇଥାଏ। ତେଣୁ ଏଇ ଦୃଷ୍ଟିରୁ ମୁଁ କହିବି ପୁରସ୍କାରର ମହତ୍ଵ ରହିଛି, କିନ୍ତୁ ପୁରସ୍କାର ପଛରେ ଯେଉଁ ଗୋଡ଼େଇବା କଥାଟା ମୁଁ ଆଦୌ ଏ କଥାକୁ ଗ୍ରହଣ କରିବି ନାହିଁ। ଯେଉଁମାନେ ଗୋଡ଼ଉଛନ୍ତି କିମ୍ବା ଯେଉଁ ଲେଖାର ମାନ ନାହିଁ ଏବଂ ପୁରସ୍କାର ପାଉଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଗ୍ରହଣ କରିପାରୁନାହିଁ, ବିରୋଧ କରିବି। ଏଇଟାକୁ ବରଂ ଆହୁରି ମୁଁ କହିବି ଯେ ଯେଉଁମାନେ ଯେଉଁ ଯେଉଁ ସଂଗଠନ ଆମର ଗଭର୍ଣ୍ଣମେଣ୍ଟ ଲେବୁଲ୍ରେ ବି ରହିଛି କିମ୍ବା ଆମର ବହୁତ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ବି ରହିଛନ୍ତି, ସେମାନେ ସାହିତ୍ୟିକମାନଙ୍କୁ ସମ୍ମାନ ଦିଅନ୍ତି, ପୁରସ୍କାର ଦିଅନ୍ତି, ବହୁତ ଅନୁଷ୍ଠାନ ପୁରସ୍କାର ମଧ୍ୟ ଆଳରେ ଅର୍ଥ ମଧ୍ୟ ବ୍ୟବସ୍ଥା ରଖିଛନ୍ତି। ତେବେ ଗୋଟିଏ ଲେଖକ ତା ଜୀବନସାରାର ସାଧନା କରେ ଏବଂ ଯାହା ପୁଞ୍ଜି ରଖାଏ, ବର୍ତ୍ତମାନ ସାହିତ୍ୟ ଏକାଡେମୀର ପୁରସ୍କାର ରାଶି ବୃଦ୍ଧି ହୋଇଛି। ଆଗରୁ ଆମର ସାରଳା ପୁରସ୍କାର ସେ ଗୋଟିଏ ହିଁ 5 ଲକ୍ଷ ଥିଲା, ସେ ବି ଜଣେ ରାଇଟର୍କୁ ମିଳିବ। ହେଲେ ଏତେ ରାଇଟର୍ ଅଛନ୍ତି ଓଡ଼ିଶାରେ, କିନ୍ତୁ ତା ଭିତରୁ ଜଣେ ରାଇଟର୍କୁ 5 ଲକ୍ଷ ଟଙ୍କା ମିଳିବ, ସେ ତା ଜୀବନସାରାରେ କେତେ ସାଧନା କରିଛି। ସାହିତ୍ୟ ଏକାଡେମୀ ମଧ୍ୟ ବର୍ତ୍ତମାନ ଯେଉଁ ରାଶିଟା ବୃଦ୍ଧି କରିଛନ୍ତି, ଏକଦମ ସ୍ୱାଗତଯୋଗ୍ୟ କଥା, ଭଲ କଥା। ତେବେ ଜୁରି କମିଟିମାନେ ଯେଉଁମାନେ ରହନ୍ତି ଏବଂ ତାର ଯେଉଁ ସିଷ୍ଟମଟା, ତାର ଯେଉଁ ପ୍ରୋସିଜିଓରଟା ରହିଛି, ପୁରସ୍କାରର ପ୍ରୋସିଜିଓରଟା ରହିଛି, ମୁଁ କହିବି ଭଲ ଲେଖାଗୁଡ଼ିକ ନିଶ୍ଚୟ ଆସିବା ଦରକାର ସାମ୍ନାକୁ, ଏବଂ ଭଲ ଲେଖା ଯେଉଁମାନେ ଲେଖକମାନେ ସାଧନା କରୁଛନ୍ତି, ଜୀବନବ୍ୟାପୀ ସାଧନା କରୁଛନ୍ତି, ତାଙ୍କର ଲେଖାକୁ ଯଥା ସମ୍ମାନ ଅନୁଷ୍ଠାନମାନେ ମଧ୍ୟ ଦେବା କଥା। ଆପଣ କହିଲେ କି ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ବର୍ତ୍ତମାନ ପୁରସ୍କାର ରାଶି ବୃଦ୍ଧି କରିଛି, ତ ସିଏ ତ କହିଲେ ପୁରସ୍କାର କଥା, ତ କିଛି ସାହିତ୍ୟିକ ଅଛନ୍ତି କି ଯେ ସାହିତ୍ୟ ସେମାନେ ବ୍ୟବସାୟୀକରଣ ପାଇଁ ହିଁ କେବଳ ଲେଖନ୍ତି, ତ ଓଡ଼ିଶାରେ ସାହିତ୍ୟ ବ୍ୟବସାୟୀକରଣ ହେଇପାରିବ କି? ଆପଣ ଯେଉଁ ସାହିତ୍ୟ ଲେଖୁଛନ୍ତି, ତ ଆପଣ ବ୍ୟବସାୟୀକରଣ ପାଇଁ ଲେଖୁଛନ୍ତି ନା ସାହିତ୍ୟର ଅସ୍ତିତ୍ୱକୁ ଦୃଢ଼ କରିବା ପାଇଁ ଆପଣ ସାହିତ୍ୟ ଲେଖୁଛନ୍ତି? ଦେଖନ୍ତୁ, ସାହିତ୍ୟଟା କିଏ କିଏ ତାକୁ ପ୍ରଫେସନ୍ ନେଇଛନ୍ତି, କେହି କିଏ ତାକୁ ପ୍ୟାସନ୍ ଭାବରେ ନେଇଛନ୍ତି। ପ୍ରଥମରୁ ମୁଁ କହିବି ସାହିତ୍ୟ ମୋ ପାଇଁ ଗୋଟେ ପ୍ୟାସନ୍, ମୋର ଇଣ୍ଟରେଷ୍ଟ, ମୋ ପ୍ୟାସନ୍, ଏଇସବୁକୁ ମୁଁ ମୋର ପ୍ରଫେସନ୍ରେ ମଧ୍ୟ ଢାଳି ଦେଇଛି। ଆପଣ ଯଦି ଆପଣଙ୍କ ରୁଚି ଥିବା ଜିନିଷଟିକୁ ଆପଣ ପ୍ରଫେସନ୍ କରିଦେଉଛନ୍ତି, ତାହେଲେ ଆପଣ ସେଠି ଗୋଟେ ଦିଲ୍ସେ କାମ କରିବେ, ହୃଦୟ ଲଗେଇକି କାମ କରିବେ। ଦିଲ୍ସେ କାମ କରିବା କାମଟି ହୃଦୟକୁ ଛୁଇଁଥାଏ, ଆଉ ସେଇଟା ଜୀବନ୍ତ ଲାଗିଥାଏ, ଭଲ ଲାଗିଥାଏ। ଆଉ ଆମେ ଗୋଟେ ଖାଲି ପଇସା ପାଇଁକି ଗୋଟେ ଜିନିଷଟେ କରୁଛେ, ସେଇଟା ଗୋଟେ ଡ୍ରାଏ ଲାଗେ, ସେଇଟା ଜଣା ପଡ଼ିଯାଏ ସେ ଜିନିଷଟେ। ତ ମୋ କଥା ମୋତେ ଯଦି ପଚରାଯାଏ, ମୋର ଏଇଟା ପ୍ୟାସନ୍ ଆଉ ପ୍ରଫେସନ୍ ଉଭୟ। ହେଲେ ପ୍ରଫେସନ୍ ମୋର ଅନ୍ୟ ବି ରହିଛି, ତା ବାଦରେ ମୁଁ ଏଇ ପ୍ରଫେସନ୍ ଲିଟେରୀ ପ୍ରଫେସନ୍ରେ ବି ରହିଛି। ଆଉ ସାହିତ୍ୟକୁ ବ୍ୟବସାୟ ଭିତ୍ତିକ କରାଯିବା କଥା, କାହିଁକି କରାଯିବା କଥା? ଜଣେ ସାହିତ୍ୟିକ ବଞ୍ଚିବ କେମିତି? ପେଟ ପିଠି ପୁରିଲେ ଯାଇକି ମନ କଥା ଅଛି, ମୁଁ ପ୍ୟାସନ୍ କାହିଁକି କହିପାରିଲି? ମୋର ଗୋଟେ ରୋଜଗାର ବ୍ୟବସ୍ଥା ରହିଛି, ମୋର ଯଦି କୌଣସି ରୋଜଗାର, ମୋର ଯଦି କୌଣସି ପ୍ରଫେସନ୍ ରହିଥାନ୍ତା, ମୁଁ ଖାଲି ସାହିତ୍ୟ ଖାଲି ଲେଖୁଥାନ୍ତି, କିନ୍ତୁ ଲେଖା ବାବଦରେ ରିଟର୍ଣ୍ଣ ମୋତେ କୌଣସି ଫାଇନାନ୍ସିଆଲ୍ସ ମିଳୁନଥାନ୍ତା, ସପୋର୍ଟ ମିଳୁନଥାନ୍ତା, ମୋ ପେଟଟା ପୁରିଲେ ସିନା ମୁଁ ସାହିତ୍ୟ କରିବି, ମୁଁ ଚିନ୍ତା କରିବି, ଜଣେ କେତେ ଦିନ ରହିପାରିବ ଭୋକରେ? ତେଣୁ ସାହିତ୍ୟଟାକୁ ପ୍ୟାସନ୍ ଯେଉଁମାନେ କରିଛନ୍ତି, ସୁନ୍ଦର ଭାବରେ ସେ ସାହିତ୍ୟଟି ଫୁଟିକି ଆସିଛି ସାମ୍ନାକୁ, ଆଉ ପ୍ରଫେସନ୍ ମଧ୍ୟ କରାଯିବା କଥା। ପରିବର୍ତ୍ତନର ସବୁ ବାଟ ଫିଟି ସାରିଛି, ପରିବର୍ତ୍ତନର ସବୁ ବଳକୁ ଆମେ ଗ୍ରହଣ କରିବା। ଯେଉଁ ଆଜିକାଲି ସାହିତ୍ୟମାନେ ମେଟାଫର୍ ୟୁଜ୍ କରୁଛନ୍ତି, ଯେଉଁ ଦ୍ରୌପଦୀର ମେଟାଫର୍ ହେଉ କି ସୀତାଙ୍କର ମେଟାଫର୍ ହେଉ, ସେଇଟା ଯେଉଁ ବ୍ୟବହାର କରୁଛନ୍ତି, ସେଇଟା କେତେ ପ୍ରଯୁଜ୍ୟ ସାହିତ୍ୟରେ? ଦେଖନ୍ତୁ, ଯେ ବହୁତ ମିଥ୍ ବ୍ୟବହାର ହେଇଛି ଆମ ସାହିତ୍ୟରେ, ଆଉ ଏଇ ଗୋଟେ ଗୋଟେ କାଳଜୟୀ ସୃଷ୍ଟି, ମହାଭାରତ, ରାମାୟଣ ଏସବୁ ଯେଉଁ ଲେଖା ହେଇଛି, ଏ ଗୋଟେ ଗୋଟେ କାଳଜୟୀ ସୃଷ୍ଟି। ତ ସେଇ ଯେଉଁ ଚରିତ୍ରମାନେ ମଧ୍ୟ କାଳଜୟୀ ଚରିତ୍ର, ସେ
ମୁଁ ତ କହିବି ସେ ଗୋଟେ ଲେଖକ ସେ ଲେଖିଛନ୍ତି ଏବଂ ଏଇ ଚରିତ୍ରମାନେ ସେତେବେଳେ ଥିଲେ ଆମେ ଯେମିତି ଆଜି ଚରିତ୍ରମାନେ ଅଛନ୍ତି ତାକୁ ନେଇକି ଗପ କିମ୍ବା ଉପନ୍ୟାସଟେ ଲେଖି ଦେଇପାରୁଛୁ ସେମିତି ସେତେବେଳେ ମଧ୍ୟ ଲେଖା ହେଇଛି ସେଇ କଥା ଆଉ ସେ ଏତେ ପ୍ରଭାବଶାଳୀ ଚରିତ୍ର ସେମାନେ ସମସ୍ତେ ଯେ ଆଜି ପର୍ଯ୍ୟନ୍ତ ଆମକୁ ପ୍ରଭାବିତ କରିକି ରହିଛନ୍ତି ସେଇମାନେ ଏବଂ ଗ୍ରହଣୀୟ ଏଠାରେ କିଛି ଖରାପ ନୁହେଁ ସେମାନଙ୍କୁ ଅଣାଯାଇପାରେ ବାରମ୍ବାର ଅଣାଯାଇପାରେ ଏଠାରେ ଯୁବପିଢ଼ିକୁ କି ସୋସାଇଟିକୁ କିଛି ନେଗେଟିଭ୍ ଇମ୍ପାକ୍ଟ ପକେଇବ ନା କିଛି ନେଗେଟିଭ୍ ଇମ୍ପାକ୍ଟ ପକେଇବନି କାହିଁକି ପକେଇବ ହଁ ଆମେ ତାକୁ କେମିତି ଉପସ୍ଥାପନ କରୁଛୁ ତାକୁ ଅପଭ୍ରଂଶ କରୁନାହୁଁ ତ ଏବେ ଦ୍ରୌପଦୀଙ୍କୁ ପ୍ରତିଭା ରାୟ ତାଙ୍କର ଯାଜ୍ଞସେନୀରେ ଯେଉଁ ସୁନ୍ଦର ଭାବରେ ସେ ଥୋଇଲେ କିମ୍ବା ତାର ମନର ବ୍ୟଥା ଏବଂ କଥାଟିକୁ ଯେଉଁ ସୁନ୍ଦର ଶୈଳୀ ଭାବରେ ଉପସ୍ଥାପନ କଲେ ହଜାର ହଜାର କୋଟି କୋଟି ଲୋକଙ୍କୁ ଛୁଉଁଛି ଯାଜ୍ଞସେନୀ କିନ୍ତୁ ଆମେ ଯଦି ଏଠି ଦ୍ରୌପଦୀକୁ ଆଣିକି ଜିନ୍ସ ପ୍ୟାଣ୍ଟ ପିନ୍ଧେଇ ଦେଇକି ଅପଭ୍ରଂଶ କରିଦେଇଥାନ୍ତେ ସେଇଟା କେବେ ବି ଗ୍ରହଣୀୟ ହେବ ନାହିଁ ଏଠି ଯେଉଁ ଆମର ପରିବର୍ତ୍ତନ କଥା କହିଲେ ଆପଣ ଏଇଟା ଯାଜ୍ଞସେନୀର ଉଦାହରଣ ଦେଲି ସେମିତି ଆମର ଅର୍ଚ୍ଚନା ନାୟକ ମଧ୍ୟ ଆପଣ ଦେଖିବେ ଗୌତମ ବୁଦ୍ଧଙ୍କର ବହୁତ କାହାଣୀ ଗୁଡ଼ିକୁ ସେ ମଧ୍ୟ ରିନୋଭେଟ୍ କରିଛନ୍ତି ରିନୋଭେସନ୍ଟା ହେଉଛି ତେଣୁ ଆମେ କ'ଣ ଆମ ଘରଟେ ଯେତେବେଳେ କରିଥାଉ ତାକୁ କ'ଣ ରିନୋଭେସନ୍ କରୁନୁ ତେଣୁ ରିନୋଭେସନ୍ଟା ଯେତେବେଳେ ସୁନ୍ଦର ହେଇକି ଆସେ ସେଇଟା ଗ୍ରହଣୀୟ ଏବଂ ତାକୁ ଗ୍ରହଣ କରାଯିବ ଆପଣ ଜଣେ ରାଇଟର୍ ୱିଥ୍ ଏଡିଟର୍ ତ ଯେତେବେଳେ ବହୁତ ସାରା ଲେଖା ଆସେ ବହୁତ ସାରା ଗଳ୍ପ ଆସେ ଉପନ୍ୟାସ ଆସେ ତାକୁ ଆପଣ ହ୍ୟାଣ୍ଡେଲ୍ କେମିତି କରନ୍ତି କେମିତି ଚୁଜ୍ କରନ୍ତି କେମିତି ଏଡିଟ୍ କରନ୍ତି ହଁ ଉପନ୍ୟାସଟା ମୋର ତ ଏଇଟା ଉପନ୍ୟାସ ପତ୍ରିକା ଦୀକ୍ଷା ଆଉ ଉପନ୍ୟାସ ପତ୍ରିକାଟା ବର୍ତ୍ତମାନ ଦେଖିବେ ତ ନାହିଁ କହିଲେ ଚଳେ ଓଡ଼ିଶାରେ ଅନ୍ୟ ପତ୍ରିକାମାନେ ଉପନ୍ୟାସ ଦେଉଛନ୍ତି ତାଙ୍କ ପତ୍ରିକାରେ ଯେଉଁ ସ୍ପେଶିଆଲ୍ ଇସ୍ୟୁ ଯେତେବେଳେ ଦଶରା ଇସ୍ୟୁ କରୁଛନ୍ତି ହେଲେ ମୋର କମ୍ପ୍ଲିଟଲି ନୋଭେଲ୍ ଉପନ୍ୟାସ ଏଇଟା ତ ମୁଁ ଉପନ୍ୟାସ ପତ୍ରିକାଟି କରିବାକୁ ପ୍ରଥମେ କାହିଁକି ଚିନ୍ତା କଲି ତାର କାରଣ ହେଉଛି ଯେ ମୁଁ ଯେତେବେଳେ ଗୋଟେ କାମଟି କରିବାକୁ ଯାଏ ମୁଁ ଗୋଟେ ମାର୍କେଟ୍ ଷ୍ଟଡି କରେ ତାର ବିଜନେସ୍ ସାଇଡ଼୍ଟାକୁ ମଧ୍ୟ ମୁଁ ଦେଖେ ମୋର ବିଜନେସ୍ ହିଁ କରିଆସିଛି ହେଲେ ମାର୍କେଟ୍ ଷ୍ଟଡି କଲାବେଳକୁ ମୁଁ ଦେଖିଲି ଯେ କ'ଣ ନାହିଁ ମାର୍କେଟ୍ରେ ଯେଉଁ ଜିନିଷଟା ନାହିଁ ମୁଁ ତାକୁ ଫାଷ୍ଟ ଦେଖେ ତାକୁ ନେଇକି ମୁଁ କେତେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି ଖାଲି ଯେ ଗୋଟେ ବିଜନେସ୍ ସେକ୍ରେ ବି କରେ ତାହା ବି ନୁହେଁ ତାହା ଲୋକଙ୍କ ଦ୍ୱାରା କେତେ ଆଦୃତ ହୋଇପାରିବ ହେଲେ ମୁଁ ଉପନ୍ୟାସ ପତ୍ରିକାଟିଏ ଚିନ୍ତା କଲି ଏଇଥିପାଇଁ ଯେ ଉପନ୍ୟାସ ହେଉଛି ସାହିତ୍ୟର ଗୋଟେ ଏମିତି ବିଭାଗ ଯେଉଁଥିରେ ଆମେ ଚରିତ୍ରକୁ ଖେଳିପାରିବା ଯେଉଁଥିର ଚରିତ୍ରମାନଙ୍କୁ ଆମେ ସାଧାରଣ ପାଠକ ପାଖରେ ପହଞ୍ଚାଇ ପାରିବା ଯେଉଁ ଚରିତ୍ରଟିକୁ ପଢ଼ିଲା ବେଳେ ସାଧାରଣ ପାଠକଟିଏ ତା ମନରେ ଫିଲ୍ କରିବ ଯେ ଆରେ ମୋ କଥା ଲେଖା ହେଇଛି ଯେତେବେଳେ ସେ ଭାବିବ ପାଠକ ଯେ ମୋ କଥାଟି ଲେଖା ହେଇଛି ଉପନ୍ୟାସ ଭିତରେ ସେ ତାକୁ ତଲ୍ଲୀନତାର ସହିତ ପଢ଼ିବ ସେ ତା ଭିତରର ଯାହା ଯାହା ଭାବନା ଆସୁଥିବ ଯାହା ସେ କମ୍ୟୁନିକେଟ୍ କରିପାରୁନଥିବ ପ୍ରଶ୍ନ କରିପାରୁନଥିବ କାହାକୁ ସେ ଏଇ ଚରିତ୍ର ଭିତରେ ନିଜର ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ ଉପନ୍ୟାସ ଗୋଟେ ଏମିତି ବଳୟ ଏମିତି କ୍ୟାନଭାସ୍ ସେଇଥିରେ ଗୋଟେ ବିଷୟକୁ ଇଲାବୋରେଟ୍ କରାଯାଇପାରିବ ତ ଏ ବ୍ୟାପକ ପରିଧି ଭିତରେ ଗୋଟେ ବିଷୟ ପାଇଁ ଗୋଟେ ଚରିତ୍ର ପାଇଁ ବହୁତ ବଡ଼ ପରିସରଟେ ରହିଥାଏ ତାକୁ ଗୋଟେ ଲେଖକ କେମିତି ଭାବରେ ଖେଳିପାରୁଛି କେଉଁ ଶୈଳୀରେ ତାକୁ ତା ଶୈଳୀଟା କେବଳ ପକାଇଦେଲେ ବିଷୟ ଆଉ ଚରିତ୍ରମାନଙ୍କୁ ନେଇ ସେ କେମିତି ତା ଭିତରେ ଡେଭଲପ୍ କରୁଛି ଏଇ କଥାଟିକୁ ଯେତେବେଳେ ସାଧାରଣ ପାଠକ ପଢ଼ିଲା ସେ ନିଜକୁ ମଧ୍ୟ ତା ଭିତରେ ପାଉଛି ଆମେ ସେ ଉପନ୍ୟାସ ମାଧ୍ୟମରେ ଗୋଟେ ସାମାଜିକ ସଂସ୍କାର ବି ଆଣିପାରିବା ଲିଟରେଚର୍ ସବୁବେଳେ ରିଭଲ୍ୟୁସନ୍ ଆଣିଛି ସମାଜରେ ତେଣୁ ଲିଟରେଚର୍କୁ ଛାଡ଼ିକି ଦେଖନ୍ତୁ ଆପଣ କୌଣସି ରିଭଲ୍ୟୁସନ୍ ନାହିଁ ଯେତେ ରିଭଲ୍ୟୁସନ୍ ଆମର ଇତିହାସରେ ହେଇଛି ଭାରତ କ'ଣ ଭାରତ ବାହାରେ ମଧ୍ୟ ଯେତେ ଦେଶରେ ରିଭଲ୍ୟୁସନ୍ ହେଇଛି ସମସ୍ତ ପଛରେ ଲିଟରେଚର୍ ରହିଛି ଲିଟରେଚର୍ର ବହୁତ ବଡ଼ ଭୂମିକା ରହିଛି ଆମେ ତାକୁ କେମିତି ଗ୍ରହଣ କରୁଛୁ କେମିତି ତାକୁ ଆମେ ଉପସ୍ଥାପନ କରୁଛୁ କେମିତି ଲୋକଙ୍କ ପାଖରେ ପହଞ୍ଚାଉଛୁ କେମିତି ତା ମାଧ୍ୟମରେ ସଂସ୍କାର ଆଣୁଛୁ ତାହା ଆମ ନିଜ ଉପରେ ନିର୍ଭର କରୁଛି ମୁଁ ଏଡ଼ିଟ୍ କେମିତି କରେ ଆପଣଙ୍କର ପ୍ରଶ୍ନ ଥିଲା ଦୀକ୍ଷା ପତ୍ରିକା ମୋର 7 ବର୍ଷ ହେଲା ପ୍ରକାଶ ପାଇଛି ତ ଦୀକ୍ଷା ପତ୍ରିକା ଆରମ୍ଭରେ ମୁଁ ଗୋଟେ ଉପନ୍ୟାସ ଗୋଟେ ଗପ ରଖିଲି ସେ ଗପଟି କାହାର ଗପ ରଖାଗଲା ଏକଦମ ନୂଆ ପିଲା ଯିଏ ଯାହାର ଗପ କେବେ ପ୍ରକାଶ ପାଇନାହିଁ ଲେଖିନାହିଁ ସେ ଜାଣିନାହିଁ ସେ ଲେଖକ ବୋଲି ତାକୁ କେହି ଜାଣିନାହାନ୍ତି ସେମାନଙ୍କୁ ମୁଁ କେଉଁଠୁ ପାଏ ସେମାନଙ୍କୁ ବିଭିନ୍ନ ସୋସିଆଲ ମିଡ଼ିଆରୁ ପାଏ କିମ୍ବା ବହୁତ ସେମିନାର ବହୁତ ମିଟିଂମାନଙ୍କୁ ଗଲାବେଳେ କିଛି କିଛି ଜଣ ମୋ ସହିତ ଯୋଡ଼ି ହୋଇଯାଆନ୍ତି ସେମାନେ ମୋତେ ଚାହାନ୍ତି ଯେ ସେମାନେ ଗପ ଲେଖିବାକୁ ଚାହୁଁଥାନ୍ତି ଗପ ନୁହଁ ପର୍ଟିକୁଲାର ସେମାନେ କହନ୍ତି ଆମେ ରାଇଟର୍ ହେବାକୁ ଚାହୁଁଛୁ ହେଲେ ମୁଁ ତାଙ୍କୁ କହେ କ'ଣ ଲେଖିଛ ସେ କହିଲେ ନା କ'ଣ ଟିକେ ଟିକେ ଲେଖିଥିବେ ସେ କୁହନ୍ତି ତାଙ୍କ ଭିତରେ ମୁଁ ସେତେବେଳେ ଷ୍ଟଡି କରେ ଏବଂ ଜାଣେ ଯେ ଆଙ୍କ ଭିତରେ ଗୋଟେ ଲେଖିବାର ଆଗ୍ରହ ଅଛି ସର୍ଜନଶୀଳତା ଅଛି ଆଙ୍କ ଭିତରେ ହେଲେ ତାଙ୍କୁ କ'ଣ କରାଯାଏ ଟିକେ ଗାଇଡ଼୍ କରିଦେବାକୁ ପଡ଼େ ସେ ଜାଗାରେ ଚରିତ୍ର ସହିତ ତାଙ୍କୁ ଚିହ୍ନେଇ ଦେବାକୁ ପଡ଼େ ବିଷୟ ସହିତ ତାଙ୍କୁ
ପରିଚିତ କରାଇଦେବାକୁ ପଡ଼େ। ତ ତାଙ୍କ ସହିତ କିଛି ସମୟ କଥା ହେଲା ପରେ ମୁଁ ତାଙ୍କ ଜୀବନର ଗୋଟେ ବିଷୟକୁ ନେଇ ଆସେ, କିମ୍ବା ତାଙ୍କର ଗୋଟେ ଚିନ୍ତାଧାରା ସେଇଟାକୁ ସେ ବିଷୟ ଭାବରେ ନେଇ ଆସେ, ଏବଂ ସେ ନିଜେ କିମ୍ବା ତାଙ୍କ ଆଖପାଖରେ ଥିବା ଚରିତ୍ରମାନଙ୍କୁ ସେହି ଷ୍ଟୋରୀ ଭିତରକୁ ଆଣିବାକୁ କହେ। ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ଲିଟରେଚର୍ ବି ଅଛି, ଦୀକ୍ଷା ଫାଉଣ୍ଡେସନ୍ ବି ଅଛି, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣଙ୍କର ଜିମ୍ବାର ପ୍ରସଙ୍ଗଟା କେମିତି ରହିଛି? ମୁଁ ଚାରି ପ୍ରକାର ଲାଇଫ୍ ବଞ୍ଚେ। ଚାରି ପ୍ରକାର ଲାଇଫ୍ କ'ଣ? ପର୍ସନାଲ୍, ପ୍ରାଇଭେଟ୍, ପ୍ରଫେସନାଲ୍, ପ୍ୟାସନେଟ୍। ଚାରି ପ୍ରକାର ଜୀବନ ବଞ୍ଚିବା ପାଇଁ ହେଲେ ମୋତେ ଗୋଟେ ଶୃଙ୍ଖଳା ଭିତରେ ରହିବାକୁ ପଡ଼େ, ମୋତେ ଗୋଟେ ରୁଟିନ୍ ଲାଇଫ୍ ଭିତରେ ରହିବାକୁ ପଡ଼େ। ଆଉ ଏଇ ଶୃଙ୍ଖଳା, ଏଇ ରୁଟିନ୍ ଲାଇଫ୍ଟି ମୋର ପିଲାଦିନରୁ ମୋର ଅଭ୍ୟାସ ଅଛି। ମୋର ଗୁରୁ ଯିଏ ପ୍ରଭାସ ଚନ୍ଦ୍ର ମିଶ୍ର ସାର୍ଙ୍କ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳକୁ ହିଁ ସେ ଆମକୁ ଏଇ ଯେଉଁ ସିଷ୍ଟମ୍ରେ ପକାଇଛନ୍ତି। ତାପରେ ପରେ ମୁଁ NCCରେ ମଧ୍ୟ ରହିଥିଲି, NCC ସର୍ଜେଣ୍ଟ ମଧ୍ୟ ଥିଲି, ତିନିଟା ନ୍ୟାସନାଲ୍ କ୍ୟାମ୍ପ ବି ମଧ୍ୟ NCCରେ ମୁଁ ଯାଇଛି। ଆଉ କଲେଜରେ ଯେତେବେଳେ ଥିଲି ଆମର ଓମେନ୍ସ NCC ବି ନଥିଲା, ମୁଁ ଗୋଟେ ପ୍ଲାଟୁନ୍ ମଧ୍ୟ କ୍ରିଏଟ୍ କରିଥିଲି, 33 ଝିଅଙ୍କୁ ନେଇକରି ଗୋଟେ ପ୍ଲାଟୁନ୍ ଗଠନ କରିଥିଲି, ଏବଂ କେମିତି କଲେଜରେ ଓମେନ୍ସ NCCଟି ଷ୍ଟାଣ୍ଡ କରିବ ତା ପାଇଁ ପ୍ରୟତ୍ନ କରିଥିଲି। ଆଜି ମଧ୍ୟ ମୋର ସକାଳ 5ଟାରୁ ଉଠିକି ମୁଁ ରାତି 11ଟାରେ ଶୋଇବା, ଏଇ 5ଟାରୁ 11ଟା ଭିତରେ ମୋର ସମସ୍ତ ରୁଟିନ୍ ରହିଥାଏ। ଆଉ ଏତିକି ସମୟ ଭିତରେ, ଏଇ ଯେଉଁ 24 ଆୱାର୍ସ ଭିତରେ ହିଁ ମୋର ଏଇ 4ଟି ଜୀବନକୁ ମୁଁ ବଞ୍ଚେ। ଆଉ ମୋର ପ୍ୟାସନ୍ଟା ଯେହେତୁ ଲିଟରେଚର୍ ରହିଛି, ଲିଟରେଚର୍ଟା ସବୁ ଜାଗାରେ ତା'ର କ୍ରିଏଟିଭିଟିଟାକୁ ଦେଖେଇ ଯାଏ। ମୁଁ ଡକ୍ୟୁମେଣ୍ଟ୍ରି କରେ, ଆର୍ଟ ଆଣ୍ଡ କଲଚର୍ ଉପରେ ଡକ୍ୟୁମେଣ୍ଟ୍ରି ଅଲ୍ ଓଭର୍ ଇଣ୍ଡିଆର ଆମେ ବହୁତ ଜାଗାରେ ଆମେ କରିଛୁ ବୁଲିକିରି। ତ ସେ ଡକ୍ୟୁମେଣ୍ଟ୍ରି ବି କରିପାରେ, ଆର୍ଟ ଫିଲ୍ମ ବି କରେ, ଆଉ ପବ୍ଲିକେସନ୍ ବି ଦେଖେ। ଆଉ ଏମିତି ଯେତେ, ମୁଁ ମେଡ଼ିକାଲ୍ ଲାଇନ୍ରେ ମଧ୍ୟ କାମ କରିଥିଲି ଡାଇରେକ୍ଟର ଭାବରେ, ୟୁନିଭର୍ସିଟି ଲେବୁଲ୍ରେ ବି କାମ କରିଛି, ମିଡ଼ିଆ ଲାଇନ୍ରେ ବି କାମ କରିଛି। ତେଣୁ ଏତେ ସବୁ ଜିନିଷକୁ ଦେଖିବାକୁ ଗଲେ ସବୁ ଭିତରେ କ୍ରିଏଟିଭିଟି ହିଁ ଅଛି, ମୋର ସାହିତ୍ୟ ହିଁ ଅଛି, ମୋ ସହିତ ହିଁ ମୋ ସାହିତ୍ୟ ରହିଛି, ତେଣୁ ମୁଁ ବଞ୍ଚିପାରିଛି। ତ ଆପଣଙ୍କ ସହିତ ଆପଣଙ୍କ ସାହିତ୍ୟ ଅଛି, ଆପଣ ମଧ୍ୟ ସାହିତ୍ୟ ସହିତ ଅଛନ୍ତି। ତ ଶେଷ ପ୍ରଶ୍ନ ଆପଣଙ୍କ ରହିବ କି ଯେ ଓଡ଼ିଶାରେ ସାହିତ୍ୟକୁ କେମିତି ଲୋକାଭିମୁଖୀ କରିହେବ, ଓଡ଼ିଶାରେ ସାହିତ୍ୟକୁ ଅଦୃତ କେମିତି କରିହେବ ଲୋକଙ୍କ ପାଖରେ? ହଁ, ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ସାହିତ୍ୟଟା ଲୋକାଭିମୁଖୀ ହେବା ଦରକାର। ଆଉ ଓଡ଼ିଶାରେ ସାହିତ୍ୟକୁ ଲୋକାଭିମୁଖୀ କରିବାକୁ ହେଲେ ପ୍ରଥମରେ ଯେଉଁ କଥାଟି ମୁଁ କହିଲି ଯେ ଓଡ଼ିଆ ଉପନ୍ୟାସମାନଙ୍କୁ ଫିଲ୍ମ କରିବାକୁ ପଡ଼ିବ, ଚଳଚ୍ଚିତ୍ର କରିବାକୁ ପଡ଼ିବ। ଆ ପାଇଁ ଯଦି ସରକାରୀ ଲେବୁଲ୍ରେ, ଆମର ତ ସାହିତ୍ୟ ଏକାଡ଼େମୀ ରହିଛି, ଆଉ ଏକାଡ଼େମୀ ସ୍ତରରୁ ମଧ୍ୟ ଏଇ ଜିନିଷ ଗୁଡ଼ାକ ଯଦି ଇନସିଷ୍ଟ କରାଯାଆନ୍ତା, ଆମର ଯେଉଁ ଫିଲ୍ମ ଡାଇରେକ୍ଟରମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯାଆନ୍ତା, ସ୍କ୍ରିପ୍ଟ ରାଇଟରମାନଙ୍କ ସହିତ ଆଲୋଚନା କରିକି ଉପନ୍ୟାସଗୁଡ଼ିକୁ କେମିତି ଡେଭଲପ୍ କରାଯାଆନ୍ତା ଚଳଚ୍ଚିତ୍ର ପାଇଁକି। ତାପରେ ଆଉ ଗୋଟେ କଥା, ସାହିତ୍ୟରେ ଯେତେବେଳେ ସଂସ୍କାର କଥା ରହିବ, ଗୋଟେ ସଂସ୍କୃତି ରହିବ, ସେହି ସାହିତ୍ୟଟି ଲୋକାଭିମୁଖୀ ହୋଇପାରିବ। ସାଧାରଣ ଲୋକଙ୍କର କଥା ଯେତେବେଳେ ସାହିତ୍ୟରେ ରହିବ, ସାଧାରଣ ଲୋକ ତାକୁ ଗ୍ରହଣ କରିପାରିବ। ତେଣୁ ସେ କବିତା ହେଉ, ଗପ ହେଉ, ନାଟକ ହେଉ, ଉପନ୍ୟାସ ହେଉ, ପ୍ରବନ୍ଧ ହେଉ, ସମାଲୋଚନା ହେଉ, ଯାହା ବି ହେଉ, ପାଲା ଦାସ କାଟିଆରେ ମଧ୍ୟ ଯାହା ବୋଲାଯାଉଛି ସେ ବି ହେଉ, ଗୀତି କବିତା, ଏ ସମସ୍ତ ଭିତରେ ଯଦି ଆମେ ସାଧାରଣ ମଣିଷର କଥାଟିକୁ ରଖିପାରିବା ଏବଂ ଆମର ସଂସ୍କୃତିର କଥାଟିକୁ ତା ଭିତରେ ଉପସ୍ଥାପନ କରିପାରିବା, ତାହେଲେ ସେ ସାହିତ୍ୟଟି ରୁଚିଶୀଳ ହୋଇପାରିବ, ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିବ ଏବଂ ଜନାଭିମୁଖୀ ହୋଇପାରିବ। ଆପଣ ଏବେ ଓଡ଼ିଶା ସାହିତ୍ୟ ଏକାଡେମୀରେ ସଭ୍ୟ ଭାବରେ ମନୋନୀତ ହୋଇଛନ୍ତି, ଜଣେ ସଭ୍ୟ ଭାବରେ ଆପଣଙ୍କର ଦାୟିତ୍ୱ କ'ଣ ରହିବ, କ'ଣ କରିବା ପାଇଁ ଚାହିଁବେ ଓଡ଼ିଶା ସାହିତ୍ୟ ପାଇଁ? ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ ହେଲି ବୋଲି ଯେ ମୁଁ କରିବି କ'ଣ ସେମିତି ବୋଲି କିଛି ନୁହେଁ। ସାହିତ୍ୟ ମୋର ରୁଚି ଆଉ ମୋର ଆଗ୍ରହ, ପ୍ରଥମରୁ କହିଛି ଏହା ମୋର ପ୍ୟାସନ୍। ମୁଁ ବହୁତ ଦିଲସେ ସାହିତ୍ୟ ଭିତରେ ଥାଏ, ସାହିତ୍ୟ ସହିତ ରହିଥାଏ, ସାହିତ୍ୟ ମୋ ସହିତ ହିଁ ରହିଆସିଛି। ତେଣୁ ମୁଁ ସଭ୍ୟ ହେଲି କି ନହେଲି ମୋ ପାଇଁ ତାହା ମ୍ୟାଟର୍ କରେ ନାହିଁ। ହଁ, ଏହା ସତ କଥା ଯେ ଯେହେତୁ ଗୋଟେ ସରକାରଙ୍କର ଗୋଟେ ଶୃଙ୍ଖଳାର ବଳୟ ଭିତରକୁ ମୁଁ ଆସିଛି, ତେଣୁ ସେଠି ଏକାଡେମୀ ତରଫରୁ ଯାହା ମଧ୍ୟ ଶୃଙ୍ଖଳା ରହିଛି ଏବଂ ଏକାଡେମୀ ତରଫରୁ ଯାହା ନିର୍ଦ୍ଦେଶ ରହିବ ଏବଂ ସଭ୍ୟ ପାଇଁ ଯାହା କରିବାର ଅଛି ନିଶ୍ଚୟ କରିବୁ, ସେଥିରେ କିଛି କଥା ନାହିଁ। ଆଉ ମୁଁ ତ ଭାବୁଛି ବୋଧେ ସଭ୍ୟ ହେବା ପୂର୍ବରୁ ବି ମୁଁ ସାହିତ୍ୟ ସହିତ ରହିଛି, ସଭ୍ୟ ପଦବୀରୁ ଓହ୍ଲେଇ ଗଲା ପରେ 3 ବର୍ଷ ପରେ ମଧ୍ୟ ମୁଁ ମୋର ସେହି ସାହିତ୍ୟରେ ହିଁ ରହିବି। ଆମ ସମାଜରେ କ'ଣ ହେଉଛି ଯେ ମୁଁ କ'ଣ କଲି, ଆମେ ମୁଁ ବ୍ୟକ୍ତି କେନ୍ଦ୍ରିକ ହୋଇଯାଉଛୁ। ଆମେ ଯେତେବେଳେ ସାମଗ୍ରିକ ସାମୂହିକର କଥା କହିବା, ଧରନ୍ତୁ ମୁଁ ଯଦି ଏବେ ସାହିତ୍ୟ, ଓଡ଼ିଆ ସାହିତ୍ୟର ବିକାଶ କଥା ଚିନ୍ତା କରିବି କିମ୍ବା ଓଡ଼ିଆ ସାହିତ୍ୟରେ କ'ଣ କରାଯାଇପାରିବ ଆମେ ତା ଉପରେ ଚିନ୍ତା କରିବା, ଆଲୋଚନା କରିବା ଏବଂ କରିବା କାମ, ସେ ହିଁ ଇଟ୍ସେଲ୍ଫ ବଞ୍ଚାଇ ଦେବ ଆମକୁ।
ଆମେ ନିଜର ବଞ୍ଚିବା ପାଇଁ କିଛି କରିବାର ଆବଶ୍ୟକତା ନାହିଁ। ଆମେ ଗୋଟେ ସାମୂହିକ କାର୍ଯ୍ୟରେ ଯେତେବେଳେ ନିଜକୁ ସନ୍ନିହିତ କରିଦେବା, ଅଟୋମେଟିକ୍ ସେ ସାମୂହିକ କାର୍ଯ୍ୟ ହିଁ ଆମକୁ ଗୋଟେ ପରିଚୟ ଦେଇଦିଏ। ତେଣୁ ପରିଚୟ ପଛରେ ବ୍ୟକ୍ତି ନ ଦୌଡ଼ିକିରି ବରଂ ସମାଜର ମଙ୍ଗଳ ପାଇଁକି ସବୁବେଳେ ଲାଗିବା କଥା ବୋଲି ମୁଁ ସବୁବେଳେ ଚିନ୍ତା କରେ ସେଇ ଜିନିଷଟି। ଆଉ ମୋ ଦ୍ୱାରା ଯେତେବେଳେ ଯାହା ହେବ ମୁଁ କରିଆସିଛି, କରିବାକୁ ଚେଷ୍ଟା କରିଛି, କରିବି ମଧ୍ୟ ଆଗକୁ। ଆଉ ସେମିତି ସୁବିଧା ସୁଯୋଗ ମିଳିଲେ ଆଗକୁ ଭାବିଛି ଯେ ମୋର ବଞ୍ଚିଥିବା ଭିତରେ ମୁଁ ସମାଜ ପାଇଁ କିଛି କରିବି। ଆପଣ ଶୁଣିଥିଲେ ଡକ୍ଟର ସୁନୀତି ମୁନ୍ଙ୍କ ଠାରୁ ସାହିତ୍ୟ ହିଁ ତାଙ୍କର ପରିଚୟ। ସାହିତ୍ୟ ପ୍ରତି ସେ ତାଙ୍କର ଜୀବନକୁ ସମର୍ପି ସାରିଲେଣି, ଆଉ ସାହିତ୍ୟ ହିଁ ତାଙ୍କର ଜୀବନ ବଞ୍ଚିବାର ମାର୍ଗ ହୋଇସାରିଲେଣି। ତ ମ୍ୟାଡ଼ାମ୍, ଆଜି ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ।